ওম শান্তি আজ চব্বিশ চারি চব্বিশর সাকার মহাক্য মধুর সন্তান মানে তুমি সকালে অমির অর্থাত ধনি সন্ধ্যায় ফকির অর্থাৎ দরিদ্র হচ্ছ ফকিরু অমীর পতিতর পাবন হওয়া দুইটি শব্দ মনে রক মন মনাভ মধ্যাঞ্জি ভশ্ন কর্মবন্ধন মুক্ত হবার উপায় কত্তর ଏକ ନମ୍ବର ଯୋଗର ଯାତ୍ରା ତଥା ଜ୍ଞାନକୁ ସ୍ମରଣ କର ଜଣଙ୍କ ସହିତ ସର୍ବସମ୍ବଦ୍ଧ ରହୁ ଅନ୍ୟ କାହା ପ୍ରତି ବି ବୁଦ୍ଧି ନଯାଉ ବାବା ଯିଏକି ସର୍ବଶକ୍ତିମାନ ବ୍ୟାଟେରୀ ଅଟନ୍ତି ସେହି ବ୍ୟାଟେରୀ ସହିତ ଯୋଗ ଲାଗି ରହିଥାଉ ନିଜ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରହୁ ଦିବ୍ୟ ଗୁଣ ରୂପୀ ଡେଣା ଲାଗି ରହିଥାଉ ତେବେ କର୍ମବନ୍ଧନରୁ ମୁକ୍ତ ହୋଇ ଚାଲିବ ଓମ୍ ଶାନ୍ତି ବାବା ବସି ବୁଝାଇଛନ୍ତି ଏହା ହେଉଛି ଭାରତ ପାଇଁ କାହାଣୀ କ'ଣ କାହାଣୀ ରହିଛି ସକାଳେ ସାହୁକାର ସନ୍ଧ୍ୟାରେ ଫକୀର ଏହି ସମ୍ବନ୍ଧରେ ଏକ କାହାଣୀ ଅଛି ସକାଳେ ସାହୁକାର ଥିଲା ଏହି କଥା ତୁମେ ଯେତେବେଳେ ସାହୁକାର ହେଉଛ ସେତେବେଳେ ଶୁଣ ନା ଫକୀର ଓ ସାହୁକାରର କଥା ସଙ୍ଗମ ଯୁଗରେ ହିଁ ଶୁଣୁଛ ଯେଉଁ କଥାକୁ ହୃଦୟରେ ଧାରଣ କରିବାକୁ ହେବ ପ୍ରକୃତରେ ଭକ୍ତି ହିଁ ଫକୀର କରେ ଜ୍ଞାନ ଧନୀ କରାଏ ଦିନ ଓ ରାତି ମଧ୍ୟ ବେହଦର କଥା ଫକୀର ଓ ସାହୁକାର ମଧ୍ୟ ବେହଦର କଥା ଅଟେ ଏବଂ ବେହଦର ବାବା ହିଁ ଏହିଭଳି କରାଇଥାନ୍ତି ସମସ୍ତ ପତିତ ଆତ୍ମାମାନଙ୍କୁ ପାବନ କରିବା ପାଇଁ ଗୋଟିଏ ହିଁ ବେଟ୍ରି ରହିଛି ଏହିପରି ତୁଟୁକା ଅର୍ଥାତ୍ ହୃଦୟ ହୃଦୟସ୍ପର୍ଶୀ ପଙ୍କି ମନେ ରଖିଲେ ଖୁସିରେ ରହିବ ବାବା କହୁଛନ୍ତି ପିଲାମାନେ ତୁମେମାନେ ସକାଳେ ସାହୁକାର ହୋଇଯାଉଛ ପୁଣି ସନ୍ଧ୍ୟାକୁ ଫକୀର ହୋଇଯାଉଛ କିପରି ହେଉଛ ଏକାଥ ଏକଥା ମଧ୍ୟ ବାବା ବୁଝାଉଛନ୍ତି ପୁଣି ପତିତରୁ ପାବନ ଫକୀରରୁ ଅମୀର ହେବାର ଯୁକ୍ତି ମଧ୍ୟ ବାବା ହିଁ କହୁଛନ୍ତି মন্মনা ভ্যাজি ভোগ এই দুইটি যুক্তি রয়েছে পিলা মানে জাঁচান যে এ পুরুষোত্তম সঙ্গম যুগ অটে তুমি যে এখানে বসিছ গ্যারেটি তুমি স্বর্গর সাহুকার নিশ্চয় হব পুরুষার্থর ক্রমানুসারে স্কুলের মধ্যে এইভর হয়ে থাকে ক্রমানুসারে শ্রেণীরে স্থানান্তর হুয়ে পরীক্ষা শেষ হলে পুঁ যা ক্রমানুসারে বসা তাহা লৌকিক কথা এ অলৌকিক কথা ক্রমানুসারে রুদ্রমা কু যে মালা অথবা বৃক্ষ ବିଜେ ତ ବୃକ୍ଷର ହିଁ ହୋଇଥାଏ ନା ପରମାତ୍ମା ମନୁଷ୍ୟ ସୃଷ୍ଟିର ବିଜୟ ଅଟନ୍ତି ସନ୍ତାନମାନେ ଏବେ ଜାଣୁଛନ୍ତି ଯେ ବୃକ୍ଷ କିପରି ବୃଦ୍ଧି ହୋଇ ପୁଣି ପୁରୁଣା କିପରି ହେଉଛି ପୂର୍ବରୁ ଏକଥା ମଧ୍ୟ ତୁମେମାନେ ଜାଣିନଥିଲ ଏବେ ବାବା ଆସି ବୁଝାଉଛନ୍ତି ବର୍ତ୍ତମାନ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଯେଉଁ ସମୟରେ ପିଲାମାନଙ୍କୁ ପୁରୁଷାର୍ଥ କରିବାକୁ ହେବ ଦିବ୍ୟ ଗୁଣର ଡେଣା ମଧ୍ୟ ଧାରଣ କରିବାକୁ ହେବ ନିଜ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖିବାକୁ ହେବ ଯୋଗର ଯାତ୍ରା ଦ୍ୱାରା ହିଁ ତୁମେ ପାବନ ହେବ ଆଉ କୌଣସି ଉପାୟ ନାହିଁ ବାବା ଯିଏକି ସର୍ବଶକ୍ତିମାନ ବ୍ୟାଟେରୀ ଅଟନ୍ତି ତାଙ୍କଠାରେ ସମ୍ପୂର୍ଣ୍ଣ ଯୋଗ ଲଗାଇବାକୁ ହେବ ତାଙ୍କର ବ୍ୟାଟେରୀ କେବେ ଖାଲି ହେଉନାହିଁ ସେ ସତରଜ ତମରେ ଆସନ୍ତି ନାହିଁ କାହିଁକିନା ତାଙ୍କର ସବୁବେଳେ କର୍ମାତିଥି ଅବସ୍ଥା ରହୁଛି ତୁମେ ପିଲାମାନେ କର୍ମବନ୍ଧନରେ ଆସୁଛ କେତେ କଡ଼ା ବନ୍ଧନ ରହିଛି ଏହି କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ଏକମାତ୍ର ଉପାୟ ରହିଛି ତାହା ହେଉଛି ଯୋଗର ଯାତ୍ରା ଏହାଛଡ଼ା ଆଉ କୌଣସି ଉପାୟ ନାହିଁ ଯେପରି ଜ୍ଞାନ ଏହା ମଧ୍ୟ ବୁଦ୍ଧିକୁ କୋମଳ କରୁଛି এমনি তো ভক্তি নরম করে থাকে কহতি ই বিচারা ভক্ত লোক ইতরে ঠকামি আদি কিছু না ভক্তি ঠকামি বাবা অনুভবী অটেন আত্মা শরীর দ্বারা কর্মধন্দা করে তে এই এই জন্মর সবু কর্ম রে আসুচি। চারি পাঁচ বর্ষর আয়ু ঠার নিজের জীবন কাহাণী মনে রহবা দরকার କେହି ଦଶ କୋଡ଼ିଏ ବର୍ଷର କଥାକୁ ମଧ୍ୟ ଭୁଲି ଯାଇଥାନ୍ତି ଜନ୍ମ ଜନ୍ମାନ୍ତରର ନାମ ରୂପ ତ ମନେ ରହିପାରିବ ନାହିଁ ଏହି ଗୋଟିଏ ଜନ୍ମର କଥା କିଛି କହିପାରିବେ ଫଟୋ ଆଦି ରଖନ୍ତି ଅନ୍ୟ ଜନ୍ମର ତ କିଛି ଜଣାପଡ଼ିବ ନାହିଁ ପ୍ରତ୍ୟେକ ଆତ୍ମା ଭିନ୍ନ ନାମ ରୂପ ଦେଶ କାଳରେ ଅଭିନୟ କରେ ପୁଣି ନାମ ରୂପ ସବୁ ପରିବର୍ତ୍ତନ ହୋଇଥାଏ ଏକଥା ତ ବୁଦ୍ଧିରେ ଅଛି କିପରି ଆତ୍ମା ଗୋଟିଏ ଶରୀର ଛାଡ଼ି ଅଲଗା ଶରୀର ନିଏ ନିଶ୍ଚୟ ଚଉରାଅଶୀ ଜନ୍ମ ଚଉରାଅଶୀ ଜନ୍ମ ଚଉରାଅଶୀ ବାପା ହୋଇଥିବେ ଶେଷରେ ପୁଣି ତମ ପ୍ରଧାନ ସମ୍ବନ୍ଧ ହୋଇଥାଏ ଏହି ସମୟରେ ଯେତିକି ସମ୍ବନ୍ଧ ହୁଏ ଅନ୍ୟ କୌଣସି ସମୟରେ ସେତିକି ସମ୍ବନ୍ଧ ହୁଏ ନାହିଁ କଳିଯୁଗୀ ସମ୍ବନ୍ଧକୁ ବନ୍ଧନ ହିଁ ବୁଝାଯିବ କେତେ ସନ୍ତାନ ଅଛନ୍ତି ବିବାହ କରି ପୁଣି ସନ୍ତାନ ଜନ୍ମ କରୁଛନ୍ତି ଏହି ସମୟରେ ସବୁଠାରୁ ବେଶୀ ବନ୍ଧନ ବଡ଼ ବାପା ମାମୁଁ ଦାଦାଙ୍କର ଯେତିକି ବେଶୀ ସମ୍ବନ୍ଧ ସେତିକି ବେଶୀ ବନ୍ଧନ ଖବରକାଗଜରେ ବାହାରିଲା ପାଞ୍ଚଟି ସନ୍ତାନ ଏକତ୍ର ଜନ୍ମ ହେଲେ ପାଞ୍ଚଟି ଯାକ ସୁସ୍ଥ ସବଳ ଅଛନ୍ତି ହିସାବ କର କେତେ ଢେରେ ସମ୍ବଦ୍ଧ ହୋଇଯାଉଛି ବର୍ତ୍ତମାନ ତୁମର ସମ୍ବନ୍ଧ ସବୁଠାରୁ ଛୋଟ କେବଳ ଏକ ବାବାଙ୍କ ସହିତ ସର୍ବସମ୍ବଦ୍ଧ ରହିଛି ଜଣକ ଛଡ଼ା ଅନ୍ୟ କାହା ସହିତ ତୁମର ବୁଦ୍ଧିଯୋଗ ନାହିଁ ସତ୍ୟ ଯୁଗରେ ପୁଣି ଏହାଠାରୁ ବେଶୀ ରହିବ ତୁମର ବର୍ତ୍ତମାନ ହୀରା ତୁଲ୍ୟ ଜନ୍ମ ସର୍ବୋଚ୍ଚ ବାବା ସନ୍ତାନମାନଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରୁଛନ୍ତି ବଞ୍ଚିଥାଉଥାଉ ସମ୍ପତ୍ତି ପାଇଁ କୋଳକୁ ଆସିବା ତାହା ବର୍ତ୍ତମାନ ହିଁ ହେଉଛି ତୁମେ ଏପରି ବାବାଙ୍କ କୋଳକୁ ଆସିଛ ଯାହାଙ୍କଠାରୁ ତୁମକୁ ସମ୍ପତ୍ତି ମିଳୁଛି ତୁମେ ବ୍ରାହ୍ମଣଙ୍କ ଠାରୁ ଉଚ୍ଚ ଆଉ କେହି ନାହାନ୍ତି ସମସ୍ତଙ୍କର ଯୋଗ ଜଣଙ୍କ ସହିତ ରହିଛି ତୁମର ନିଜ ଭିତରେ କିଛି ସମ୍ବନ୍ଧ ନାହିଁ ଭଉଣୀ ଭାଇର ସମ୍ବନ୍ଧ ବି ପତନ ମାର୍ଗକୁ ନେଇଯାଇଥାଏ ସମ୍ବନ୍ଧ ଜଣଙ୍କ ସହିତ ହେବା ଦରକାର ଏହା ହେଉଛି ନୂଆ କଥା ପବିତ୍ର ହୋଇ ଫେରିବାକୁ ହେବ এইপরি বিচারসাগর মন্থন কলে তুম ভিতরে বহুত তেজ আসব সত্যযুগ এবং কড়িযুগর তেজ মধ্যে রাতে দিনের প্রভেদ অতিমার্গর সময় হি রাবণর রাজ্য অটে শেষ সময় বিজ্ঞানর কত অহঙ্কার রয়েছে যেপরি সত্যযুগ সহ তুলনা করছেন জনে ঝিউ সমাচার লিখি লা প্রশ্ন পচারি তুমি স্বর্গে অছ না নর্করে তেমন চারি পাঁচ জন কহলে আমি স্বর্গরে অছো বুদ্ধি রাত্রে দিনের প্রভেদ র এই ভাবুখ আমি তো নর্করি আছু পুঁ তা বুঝাইয় পড়ুছি কি স্বর্গবাসী হওয়া চাহ স্থাপন কিপন করছেন বহুত মিঠা মিঠা কথা তুমি মানে নোট করছ কিন্তু তাহা কাজে হি লেখা হয়ে যাউছি। সময় অনুসারে মনে পড়ু না পরমপিতা পরমাত্মা শিব পতিত পবিত্র করছেন সে কুমেন মতো সবুলে মনে পকাও তেবে পাপ কটি যাব ଯୋଗରେ କିଛି ତ ଆମଦାନୀ ହେବ ନା ଯୋଗର ପରମ୍ପରା ମଧ୍ୟ ବର୍ତ୍ତମାନ ବାହାରିଛି ଏହି ଯୋଗ ବଳ ଦ୍ୱାରା ତୁମେମାନେ କେତେ ଉଚ୍ଚ ଓ ସ୍ୱଚ୍ଛ ହେଉଛ ଯେତେ ଯିଏ ପରିଶ୍ରମ କରିବ ସେତିକି ଉଚ୍ଚପଦ ପାଇବ ବାବାଙ୍କୁ ମଧ୍ୟ ପଚାରିପାରିବ ଦୁନିଆର ତ ସମ୍ବନ୍ଧ ଏବଂ ସମ୍ପତ୍ତି ପାଇଁ ଝଗଡ଼ା ହିଁ ଝଗଡ଼ା ହେଉଛି ଏଠାରେ ତ କୌଣସି ସମ୍ବନ୍ଧ ନାହିଁ ଏକ ବାବା ଦ୍ୱିତୀୟ କେହି ମୁଁ ବାବା ହେଉଛନ୍ତି ବେହଦର ମାଲିକ କଥା ତ ବହୁତ ସହଜ ସେପଟରେ ସ୍ୱର୍ଗ ଏପଟରେ ନର୍କ নর্কবাসী ভাল না স্বর্গবাসী ভাল যেঁয়া থে সে তো কহেবে স্বর্গবাসী ভালো কে তো কইদিকে নর্কবাসী বা স্বর্গবাসী এই কথার আমার কিছু যায় আসে না কেকি না সে বাবা জাঁ না কুমি বাবাঙ্ কোলু বাহারি মায়ার কোলকু চাল যাইতে আশ্চর্য কথা না বাবা বি আশ্চর্যজনক এবং জ্ঞান মধ্যে আশ্চর্যজনক সবু আশ্চর্যজনক অটে এই আশ্চর্য বুঝবা বালা বি এপরি দরকার যাহার বুদ্ধি এই আশ্চর্য বিষয়বস্তু লাগি রহব রাবণ তো আশ্চর্য নুহে না তাহার রচনা আশ্চর্য রাতে দিনের প্রভেদ রয়েছে শাস্ত্র লেখিদি কালন্দী হ্রদক গলা সর্পদংশিলা কলা হয়ে গলা বর্তমান তুমি ভালোভাবে সব বুঝাই পাব কৃষ্ণক চিত্রক দেখলে সত্য হয়ে যাবে চৌরাশি জন্মর কাহানী যেপর কৃষ্ণকর সেইপর তুমার স্বর্গরে তো তুমি আসুছ না পুঁ ত্রেতার আসুছ পুঁ বৃদ্ধি হয়ে চালছি এপরে নু ত্রেতার যা হচ্ছেন সে ত্রেতার হি আসবে পাঠুয়াঙ্ আগে অপাঠুয়া মুন্ড নাইব পড়ব এই ড্রামার রহস্য বাবা হি জা বর্তমান তুমি জানুছ তোমার মিত্র সম্বন্ধে আজ সমস্ত নর্কবাসী আমি পুরুষোত্তম সঙ্গম যোগী অটু এবার পুরুষোত্তম হু বাহার দুনিয়া রহুতে আত্মা এবং এখানে সাতদিন আসি লোকের বহু প্রভেদ হয়ে যাচ্ছে হংস মেড় বাহি বগ মেড়াও বহুত বিগিড়া বালা বি অহুত সন্তান মানে মুরলীকে খাত্রী করতে নাবা বুঝাও অবহেলা কর না তুমি সুগন্ধিত ফুল হে পড়ব কেবল গোটিয়ে কথা তোমায় যথেষ্ট তা হেছি যোগর যাত্রা এখানে তুমি ব্রাহ্মণ মান সঙ্গ মিছে কেউটি সর্বোচ্চ কেউটি নিচ সন্তান মানে লেখু বাবা বগমেড়ে গোটিয়ে হংস মু কম করি বগমানে কটা ଫୁଟାଉଛନ୍ତି କେତେ ପରିଶ୍ରମ କରିବାକୁ ପଡ଼ୁଛି ବାବାଙ୍କ ଶ୍ରୀମତକୁ ପାଳନ କଲେ ପଦବୀ ଉଚ୍ଚ ମିଳିବ ସବୁବେଳେ ହଂସ ହୋଇ ରୁହ ଭଗବାନଙ୍କ ସହିତ ବଗ ହୋଇଯାଅ ନାହିଁ ଗାୟନ ଅଛି ଆଶ୍ଚର୍ଯ୍ୟବତ ଶୁଣନ୍ତି କୁହନ୍ତି ପଳାଇଯାଆନ୍ତି ଟିକିଏ ବି ଜ୍ଞାନ ଧାରଣା କଲେ ସ୍ୱର୍ଗରେ ଆସିବେ କିନ୍ତୁ ରାତିଦିନର ପ୍ରଭେଦ ହୋଇଯାଉଛି ବହୁତ କଡ଼ା ଦଣ୍ଡ ଭୋଗିବେ ବାବା କହୁଛନ୍ତି ମୋ ମତରେ ନଚାଲି ପତିତ ହେଲେ ଶହେ ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ ପୁଣି ପଦ ବି କମିଯିବ ଏଠାରେ ରାଜ୍ୟ ସ୍ଥାପନ ହେଉଛି ଏହି କଥାକୁ ଭୁଲି ଯାଉଛନ୍ତି ଏକଥା ବି ମନେ ରହିଲେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ ନିଶ୍ଚୟ କରିବେ ପୁରୁଷାର୍ଥ କରୁନଥିଲେ ବୁଝାଯିବ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଉଛନ୍ତି ବାବାଙ୍କ ସହିତ ବୁଦ୍ଧିଯୋଗ ନାହିଁ ଏଠାରେ ରହି ମଧ୍ୟ ବୁଦ୍ଧିଯୋଗ ପିଲାଛୁଆଙ୍କ ପ୍ରତି ରହୁଛି ବାବା କହୁଛନ୍ତି ସବୁକିଛି ଭୁଲିଯିବାକୁ ହେବ ଏହାକୁ ବୈରାଗ୍ୟ କୁହାଯାଏ ଏଥିରେ ବି ଶତକଡ଼ା ରହିଛି কুয়ে না কুয়ে বুদ্ধি চাল যাচ্ছি পরস্পর প্রত্যেক স্নেহ হয়ে গেলে বুদ্ধি লাগিযায়বা প্রত্যেক দিন বুঝাও এই আখি যাচ্ছি দেখুচ তাহা সব বিনাশ হয়ে যাব তুমর বুদ্ধিযোগ নূ দুনিয়া রু এবং বেহদর সম্বন্ধী ঠিক বুদ্ধিযোগ রক্ষা হব এই প্রেমিক আশ্চর্যজনক অটেন ওয়ারফুল অটেন ভক্তি গায়ন করে থাকে আপনার আসলে আপনীত কাহু মনে পকাইবি না বর্তমান মু আসছি তেম তুমি সবুড় বুদ্ধিযোগ হটাইব পড়ব না সবুকিছি মাটিরে যুমার যেপর মাটি সহ বুদ্ধিযোগ অুদ্ধিযোগ রহলে মালিক হয়ে যাব বাবা কে বুদ্ধিমান বনাওছেন মনুষ্য মানে জাঁতি না ভক্তি কোণ এবং জ্ঞান কোণ বর্তমান তুমি জ্ঞান মিছে তেমন তুমি ভক্তিকে বুঝুছ বর্তমান তুমর অনুভব কেতে দুঃখ রয়েছে মনুষ্য ভক্তি করুব নিজক বহুত সুখী মানুষ ପୁଣି କହୁଛନ୍ତି ଭଗବାନ ଆସି ଫଳ ଦେବେ କାହାକୁ ଏବଂ କିପରି ଫଳ ଦେବେ ତାହା କିଛି ବି ବୁଝୁନାହାନ୍ତି ବର୍ତ୍ତମାନ ତୁମେ ଜାଣିଛ ବାବା ଭକ୍ତିର ଫଳ ଦେବାକୁ ଆସିଛନ୍ତି ବିଶ୍ୱ ରାଜଧାନୀ ରୂପୀ ଫଳ ଯେଉଁ ବାବାଙ୍କ ଠାରୁ ମିଳେ ସେହି ବାବା ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାହା ପାଳନ କରିବାକୁ ପଡିବ ତାହାକୁ କୁହାଯାଏ ସର୍ବୋଚ୍ଚ ମତ ମତ ସମସ୍ତଙ୍କୁ ମିଳିଛି ପୁଣି କେହି ପାଳନ କରିପାରନ୍ତି କେହି ପାଳନ କରିପାରନ୍ତି ନାହିଁ ବେହଦର ବାଦ୍ଶାହୀ ସ୍ଥାପନ ହେବ ତୁମେ ବର୍ତ୍ତମାନ ବୁଝୁଛ ମୁଁ କ'ଣ ଥିଲି ବର୍ତ୍ତମାନ ମୋର କେଉଁ ଅବସ୍ଥା ଅଛି ମାୟା ଏକାଥରେ ଶେଷ କରିଦେଉଛି ଏହା ତ ଯେପରି ମୋର୍ଦ୍ଦାରଙ୍କର ଦୁନିଆ ଭକ୍ତିମାର୍ଗରେ ତୁମେ ଯାହା କିଛି ଶୁଣୁଥିଲ ସେସବୁକୁ ସତ୍ୟ ସତ୍ୟ କହୁଥିଲ କିନ୍ତୁ ଏବେ ତୁମେ ଜାଣୁଛ ଯେ ସତ୍ୟ ତ ଏକ ବାବା ହିଁ ଜଣାଉଛନ୍ତି ଏପରି ବାବାଙ୍କୁ ମନେ ପକାଇବା ଦରକାର ଏଠାରେ କେହି ବାହାର ଲୋକ ବସିଲେ ସେ କିଛି ବି ବୁଝିପାରିବେ ନାହିଁ କହିବେ ଏହା ତ ଜଣା ନାହିଁ କ'ଣ ଶୁଣାଉଛନ୍ତି ସାରା ଦୁନିଆ କହୁଛି ପରମାତ୍ମା ସର୍ବବ୍ୟାପୀ ଆଉ ଇଏ କହୁଛନ୍ତି ସେ ଆମର ବାପା ଅଟନ୍ତି କାନ୍ଦ ହଲାଇ ନା ନା କରିବେ ତୁମ ଭିତରୁ ହଁ ହଁ ବାହାରୁଥିବ ତେଣୁ ନୂଆ କାହାକୁ କ୍ଲାସ୍ରେ ଅନୁମତି ଦିଆଯାଏ ନାହିଁ ଆଚ୍ଛା ମିଠା ମିଠା ଶିଖିଲେ ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ପରାସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ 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 ମୁଖ୍ୟ ସାର୍ ଏକ ନମ୍ବର ସୁଗନ୍ଧିତ ଫୁଲ ହେବା ପାଇଁ ନିଜର ସଙ୍ଗ ଉପରେ ବହୁତ ଧ୍ୟାନ ଦେବାକୁ ହେବ ହଂସମାନଙ୍କର ସଙ୍ଗ କରିବାକୁ ହେବ ନିଜେ ହଂସ ଭଳି ହୋଇ ରହିବାକୁ ହେବ ମୁରଲୀ ପ୍ରତି କେବେ ବେଖାତିରି କରିବାର ନାହିଁ କି ଅବହେଳା କରିବାର ନାହିଁ ଦୁଇ ନମ୍ବର କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ସଙ୍ଗମ ଯୁଗରେ ନିଜର ସର୍ବସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ରଖିବାକୁ ହେବ ନିଜ ନିଜ ମଧ୍ୟରେ କୌଣସି ସମ୍ବନ୍ଧ ରଖିବାର ନାହିଁ କୌଣସି ହ ଦର ଅର୍ଥାତ୍ ବ୍ୟକ୍ତିଗତ ସମ୍ବନ୍ଧରେ ସ୍ନେହ ରଖି ବୁଦ୍ଧିଯୋଗ ଲଗାଇବାର ନାହିଁ କେବଳ ଜଣକୁ ହିଁ ମନେ ପକାଇବାର ଅଛି ଆଜିର ବରଦାନ ପରମାତ୍ମାଙ୍କର ପ୍ରେମରେ ବିଲୀନ ହୋଇଯିବା ବା ମିଳନରେ ମଗ୍ନ ହେଉଥିବା ସଚ୍ଚା ସ୍ନେହୀ ଭବ ସ୍ନେହର ଲକ୍ଷଣର ଗାୟନ ହେଲା ଦୁଇ ଦୁଇ ହୋଇଥିଲେ ମଧ୍ୟ ଏକ ଭଳି ଅନୁଭବ ହେଉଥିବେ ଏହାକୁ ହିଁ ସମାହିତ ହୋଇଯିବା ବା ମିଶିଯିବା କୁହାଯାଏ ଭକ୍ତମାନେ ଏହିଭଳି ସ୍ନେହର ସ୍ଥିତିକୁ ସମାହିତ ହୋଇଯିବା ବା ବିଲୀନ ହୋଇଯିବା କହିଦେଇଛନ୍ତି ପ୍ରେମରେ ବା ସ୍ନେହରେ ଲୀନ ହୋଇଯିବା ଏହା ଏକ ଅବସ୍ଥା ଅଟେ କିନ୍ତୁ ଏହାକୁ ଅବସ୍ଥା ମନେ କରିବା ପରିବର୍ତ୍ତେ ଭକ୍ତମାନେ ଆତ୍ମାର ଅସ୍ତିତ୍ୱକୁ ସଦା କାଳ ପାଇଁ ସମାପ୍ତ ହୋଇଯିବା ଭାବି ଦେଇଛନ୍ତି ତୁମେ ପିଲାମାନେ ଯେତେବେଳେ ନିଜର ପିତାଙ୍କର ବା ଆତ୍ମିକ ପ୍ରେମିକଙ୍କ ସହିତ ମିଳନରେ ମଗ୍ନ ହୋଇଯାଉଛ ସେତେବେଳେ ତାଙ୍କ ସମାନ ହୋଇଯାଉଛ ସ୍ଲୋଗାନ ଅନ୍ତର୍ମୁଖୀ ତାଙ୍କୁ କୁହାଯିବ ଯେ ବ୍ୟର୍ଥ ସଂକଳ୍ପ ଠାରୁ ମନର ମୌନ ରଖିଥାନ୍ତି ଏବଂ ଶାନ୍ତି